ଜୟ ଜଗନ୍ନାଥ ସାଙ୍ଗମାନେ। କିଛି ଦିନ ଆଗରୁ ମୋ ସାଙ୍ଗ କହିଲା, ରଥ ପାଇଁ ବଡ଼ଦାଣ୍ଡରେ କ'ଣ କ'ଣ ପ୍ରସ୍ତୁତି ଚାଲିଛି, ଚାଲ ଦେଖିବାକୁ ଯିବା। ତ ବାହାରି ପଡ଼ିଲୁ ଆମେ ସମସ୍ତେ ଏକା ସାଙ୍ଗରେ। ସେଠି ପହଞ୍ଚିଲା ପରେ ବହୁତ ସୁନ୍ଦର ସୁନ୍ଦର ଝୋଟି ସବୁ ପଡ଼ିଥିଲା, ତାକୁ ଦେଖିଲୁ। ହେଲେ କ'ଣ ହେବ, ଆଜି ଦିନରେ ଯେଉଁ ବର୍ଷା ହେଇଛି ନା, ସେଥିରେ ବହୁତ ସାରା ଝୋଟି ଟିକେ ଧୋଇ ହେଇଯାଇଛି କଲର୍ ଗୁଡ଼ାକ ତା'ର। ତ ସେଥିପାଇଁ ତାକୁ ପୁଣି ଥରେ ସଫା କରାହେଉଛି ଆଉ ଶୁଖା ହେଉଛି। ଶୁଖା ହେଇସାରିଲା ପରେ ତାପରେ ଦେଖନ୍ତୁ କେମିତି ଏ ଭାଇ ଧୀରେ ଧୀରେ ତା ଉପରେ ଆଙ୍କୁଛନ୍ତି ସେମାନେ। ଆଉ ଏପଟେ ଜଣେ ଭାଇ ପାଣି ଶୁଖେଇବା ପାଇଁ ତାଙ୍କ ପ୍ରୟାସ ଚଲେଇଛନ୍ତି। ଏତେ ସବୁ ପରେ ମଧ୍ୟ କାହାର ଗୋଟେ ମନରେ ଟିକେ ଥକ୍କା ଦେଖିବାକୁ ଲାଗୁନି। ସମସ୍ତେ ନିଜ ନିଜର ବେଷ୍ଟ ଦେଉଛନ୍ତି। ଚାଲ, ଏଥର ଆଗକୁ ବଢ଼ିବା ଆଉ ଦେଖିବା ରଥ କାର୍ଯ୍ୟକ୍ରମ କେମିତି ଚାଲିଛି। ପ୍ରଥମେ ଆମେ ଦେଖିଲୁ ନନ୍ଦିଘୋଷ ରଥ, ପରେ ଦେବଦଳନ ଆଉ ତାଳଧ୍ୱଜ ରଥ ଦେଖିଲୁ। କାରିଗରମାନେ ରଥ ଚାରିପଟେ ପାର୍ଶ୍ୱ ଦେବାଦେବୀ ଆଉ ରଥର ଘୋଡ଼ା ଆଉ ଅନ୍ୟାନ୍ୟ ଦେବାଦେବୀମାନଙ୍କର ବହୁତ ସୁନ୍ଦର ଭାବରେ ନିଖୁଣ ଚିତ୍ର କରିଥିଲେ। ଏଥର ବାସ୍ ଅପେକ୍ଷା ରହିଲା କାଲିକି।